ଆଜ୍ଞା, ଏବେ ଯିଏ ଆସିଛନ୍ତି ଫେସ୍ ଟୁ ଫେସ୍କୁ ସାକ୍ଷାତକାର ଦେବା ପାଇଁ, ସିଏ ହେଉଛନ୍ତି ଜଣେ ମେଟ୍ରିକ୍ ପରୀକ୍ଷାର୍ଥୀ। ଆପଣମାନେ ଜାଣିଛନ୍ତି ମେଟ୍ରିକ୍ ପରୀକ୍ଷାକୁ ନେଇକରି ସବୁବେଳେ ନ୍ୟୁଜ୍, ମାନେ କେତେବେଳେ ପ୍ରଶ୍ନ ଚୋରି ହେଉଛି ତ କେତେବେଳେ କପି ଜୋର ହେଉଛି। ଇଏ କ'ଣ କହୁଛନ୍ତି, ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା। ଗୋଲମାଲ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ନୁପୁର ଆପଣଙ୍କୁ ସ୍ୱାଗତ କରୁଛି ଆମର ଗୋଲମାଲ ଫେସ୍ ଟୁ ଫେସ୍ କାର୍ଯ୍ୟକ୍ରମରେ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଜଣେ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀ, ଆସନ୍ତୁ ଆପଣ ତାଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେବା। ସାର୍, ଆପଣଙ୍କ ନାଁଟା? ନମସ୍କାର, ମୋ ନାଁ ହେଉଛି ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ଭୋଇ। ଟିକେ ଲମ୍ବା ନାଁଟା। ଆଚ୍ଛା, ଆପଣ ପରୀକ୍ଷା ପାଇଁ କେମିତି ପଢ଼ାପଢ଼ି କରିଛନ୍ତି? ଆମେ ଯେଉଁ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ କିଛି ପଢ଼ାପଢ଼ି ମୁଁ ତ କରିନି। ସବୁ ଛୁଆ ସିଏ ତାଙ୍କର ଉଠିକି ଭୋରୁ ପଢ଼ନ୍ତି, ପାଆନ୍ତିଆ ପଢ଼ନ୍ତି, କି ମସୁ ତଳେ ପଢ଼ୁଥିବ, କିଏ ସ୍କୁଲରେ ରହୁଥିବ। ମୁଁ ବିଲକୁଲ ବହି ପଢ଼େନା, ସତ କହୁଛି, ଆପଣଙ୍କ ଦେହ ଛୁଇଁ କହୁଛି, ମୁଁ ବିଲକୁଲ ବହି ପଢ଼େନା। ସେ ଯେଉଁ ଟାଇମ୍ରେ ପିଲା ସବୁ ପଢ଼ୁଥିବେ ମୁଁ ବସିକି ବିଡ଼ି ଟାଣୁଥିବି। ହଁ, ମୋର ମାନେ ମୁଣ୍ଡରେ ଭେଜା ଦରକାର ନା ପାଠ ପଢ଼ିବା ପାଇଁ, ଆଉ କାଲି କ'ଣ ପଢ଼ିଦେଲେ ପାଠ ମନେ ରହିଯିବ? ଦେଖିବେ ମୁଁ କେତେ ଏଥର ମାର୍କ ରଖିବି। ହଁ, ଆପଣ ଏଥର କେତେ ମାର୍କ ରଖିବେ ବୋଲି ଆଶା କରୁଛନ୍ତି? ଆମର ଟୋଟାଲି କେତେ ମାର୍କ ଆପଣ ଜାଣିନାହାନ୍ତି? କେତେ ମାର୍କ କହୁନାହାନ୍ତି, ଠାକୁରାଣ ମୁଁ ଜାଣିନି। 800। 800? ଏ ଭଗବାନ, ଆ ଭିତରେ ଏତେ ହେଇଗଲାଣି? 800 ହେଇଗଲାଣି? ଓହୋ, ହଁ, ପରିବା ରେଟ୍ ବଢ଼ୁଛି, ଯେଉଁ ଲୁଗାପଟା ରେଟ୍ ବଢ଼ୁଛି, ବଢ଼େଇ ଦେଇଥିବେ ଆଉ କ'ଣ, ଯାହା ମୁଣ୍ଡକୁ ଢୁକିଲେ ଆଙ୍କର ଆଉ କ'ଣ। ମୋର ସେଇ କଥା ବି ରହିଯିବ, ପାସ୍ ହେବାଟା ଫାଇନାଲ। ଆପଣ ଭଗବାନଙ୍କୁ ବିଶ୍ୱାସ କରନ୍ତି? ଭଗବାନ ନା, ମୁଁ ବିଶ୍ୱାସ କରୁନା। ଆଉ ଆପଣ ଏକ୍ସାମ୍ ପୂର୍ବରୁ ତାରିଣୀଙ୍କୁ ନଡ଼ିଆ ପଠାଇଥିଲେ? କାହିଁକି ତାରିଣୀଙ୍କୁ ନଡ଼ିଆ ପଠାଇଲେ କ'ଣ, ତାରିଣୀ ମୋତେ ଆଣିକି କପି ଯୋଗାଇବେ ନା ମୋତେ ଟେଷ୍ଟ କରିଦେବେ? କାହିଁ ତାରିଣୀଙ୍କୁ ନଡ଼ିଆ ପଠାଇବି, ସେ ନଡ଼ିଆକୁ କୋରେଇକି ମୁଁ କାହିଁ ନିଜେ ନ ଖାଇଦେବି? କାହିଁ କେଉଁ ଠାକୁରଙ୍କୁ ନଡ଼ିଆ ପଠାଇବି? ମୁଁ ଦେଖିଛି ଆମ ଗାଁରେ ସବୁ ଛୁଆ ଯେତେବେଳେ ପରୀକ୍ଷା ଦେବାକୁ ଯାଆନ୍ତି, ସେ ସବୁ ଟଙ୍କାଟା 2 ଟଙ୍କା 3 ଟଙ୍କା ପକାଇବେ। ମା ଲୋ, ମୋର କେମିତି ପରୀକ୍ଷା ଭଲ ହଉ, ମା ଯାଇ ଲେଖିଦେବେ। ନିଜ ବାପା ମା ହେଉଛନ୍ତି ଭଗବାନ। ମୋ ବାପା ଏକ ମନ୍ଦିର, ମୋ ବୋଉ ମୋ ପାଇଁ ଠାକୁର, ମୋ ଘର ମୋ ପାଇଁ ମନ୍ଦିର, ଡାରେ ନାରେ ନାରେ ନା, ଡାରେ ନାରେ ନା। ଆଜ୍ଞା, ଆପଣ ଗୀତ ବି ତ ଗାଆନ୍ତି? ଗୀତ ମାନେ ମୁଁ ପୁରା ପ୍ରମ୍ପ୍ଟ ମାନେ ଦେଖିକି ଗାଇଦେବି, ତମେ ଯେଉଁ ଡ୍ରେସ୍ ପିନ୍ଧ ସାଙ୍ଗେ ସାଙ୍ଗେ ଗାଇଦେବି। ନାଲି ଫରକ ବାଲି ଦେଖି ଷ୍ଟାଇଲି, ଆରେ ଆ ଆରେ ଆ ଆରେ ଆ, ଏ ଯେଉଁ କାଗଜ ଧରୁଛନ୍ତି ଗାଇଦେବି। କାଗଜରେ ଲେଖି ଦେଲି ତୋ ନା ଲିଭି ଯିବ। ଆପଣ ଏକ୍ସାମ ଦେବାକୁ ଯାଇଛନ୍ତି, ଆପଣ କପି କରିବା ସୁଯୋଗ ପାଇଛନ୍ତି? ସୁଯୋଗ ମୁଁ କ'ଣ ପାଇବି, ମୋଠୁ ପିଲା ସୁଯୋଗ ପାଇଲି। ମୁଁ କାଠୁ ମୁଁ ଅନାଇ ନାହିଁ ଯେ ମାନେ ଚାତକ ପକ୍ଷୀ ଭଳିଆ ବର୍ଷା ହେଲା କେମିତି ପାଣି ପାଇବି, ସେ ଜିନିଷ ମୋ ଜାତକରେ ନାହିଁ। କେମିତି ମୁଁ ପିଲାଙ୍କୁ କପି, କେତେ ମଣିଷର ସାହାଯ୍ୟ ନେଚର ରହିବା ଦରକାର, ମୁଁ ପିଲାଙ୍କୁ ସାହାଯ୍ୟ କରେ। ଆପଣ ବିଶ୍ୱାସ କରିବେନି, ଇଏ ଜୋତା ମେରା ସବ୍ ସାକ୍ଷୀ ଦେଗା, ଏଇ ଜୋତା ଭିତରେ ମୁଁ କପି ନେଇକି ଯାଏ, ମାଷ୍ଟର ଜମା ମୋତେ ଧରନ୍ତିନି। ମାନେ ଜୋତାଟା ଖୋଲିଦେବି, ଟେଷ୍ଟ ଉପରେ ଖାଲି ଗଳ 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 ଗଦା ହେଇଯିବ, ଯେମିତି ବହି ଦୋକାନ କି ମାନେ ଏଇଟା ଏମ୍ ଏମ୍ ଗୋଟା ରହିଯାଇଛି ଏକ ମାରିକିଆ, ଦେଖୁନାହାନ୍ତି ଗୋଟାଏ ରହିଯାଇଛି। କ'ଣ ଆପଣ କ'ଣ ଅଧାରୁ ଲେଖାଲେଖି କରିଦିଅନ୍ତି? ନା ନାଇଁ, ମୁଁ ଖାଲି ଠାର ମାରି ଲେଖାଇଛି, ଖାଲି ଠାର ମାରିଦେବି। ଧର ପଡ଼ିଥିବ ଶିବାଜୀଙ୍କ ଜନ୍ମସ୍ଥାନ, ତାଙ୍କ ଜନ୍ମଦିନ, ମୁଁ ସେଠି ଉତ୍ତର ଲେଖିଦେବି। ଧରିଥିବ 1756 1756, ଜାଣିଦେଲେ ମୁଁ ଜାଣିଦେବି ଏଇଟା ଶିବାଜୀଙ୍କ ଜନ୍ମଦିନ। ଯଦି 6 ହେଇଗଲା ତାହେଲେ କୋଶ୍ଚିନ୍ ଆନ୍ସର ଭୁଲ। ଆପଣ ବହିରୁ ପଢ଼ନ୍ତି ନା ଏଇଥିରୁ ପଢ଼ନ୍ତି? ଏଇଟା କରିଦେଲା ପରେ ଏଇଠୁ ପଢ଼ିକି କରିବି, ବହି ପାଇଁ ମୁଁ କେବେ ପଢ଼ିନି। ଆପଣ କେତେ ମାର୍କ ରଖିବେ ବୋଲି ଆଶା କରୁଛନ୍ତି ଏକ୍ସାମ୍ରେ? ଏକ୍ସାମ୍ରେ ମୁଁ ଆଶା କରିବାର କ'ଣ ଅଛି, ମୁଁ ତ ପାସ୍ କରିବାଟା ଫାଇନାଲ, ଆଉ ଯେମିତି ହେଲେ ମୁଁ ପାସ୍ କରିବି। ମୁଁ କନଫିଡେଣ୍ଟଲି ଆପଣ କେମିତି କହୁଛନ୍ତି ଆପଣ ଏଇଥର ପାସ୍ କରିବେ? ଦେଖନ୍ତୁ, ମୁଁ ପାସ୍ କରୁନଥାନ୍ତି, ମୁଁ ଆକ୍ଚୁଆଲି ମୋ ବ୍ୟାଚ୍ ପିଲାମାନେ ସେମାନେ କେତେଟା ବାହା ହେଇଗଲେଣି। ମୁଁ ଆମ ମାଟ୍ରିକ ହାଇସ୍କୁଲରେ ମୁଁ ସେମିତି ଫେଲ୍ ହେଇ ରହିଛି, ଆମ ପିଅନ 4 ସେ ରିଟାୟାର୍ଡ଼ କରିଗଲେଣି, 2 ହେଡ଼ମାଷ୍ଟର ଗଲେଣି, ମୁଁ କିନ୍ତୁ ଆମ ସ୍କୁଲରେ ଅଛି ଏପର୍ଯ୍ୟନ୍ତ। ତେଣୁକରି ଏଇଟା ଖାଲି ଆମ ପରୀକ୍ଷାଟା ଆମରି ସ୍କୁଲରେ ପଢ଼ିଲା ବୋଲି ସେଣ୍ଟରଟା, ମୁଁ ଖାଲି ପରୀକ୍ଷା ଦେବା କଥା, ନହେଲେ ଦେଇନଥାନ୍ତି। ତାପରେ ଯେଉଁ ମାଟ୍ରିକ ଫେଲ୍ ସିନେମା ହେଲା, ମୋତେ ଗୋଟେ ଅପମାନ ଲାଗିଲା, କାଳେ ମୁଁ ଫେଲ୍ ହେଉଛି ବୋଲି କାଳେ ସେମାନେ ସିନେମାଟା ଲେଖିଦେଇଛନ୍ତି। ସେଥିପାଇଁ ମୁଁ ଚ୍ୟାଲେଞ୍ଜ ମାରିଲି, ଏ ବର୍ଷ ମୁଁ ମାଟ୍ରିକ ପାସ୍ କରିବି, ଆଉ ପାସ୍ କରି ମୋତେ ଦେଖାଇଦେବି ବାସ୍। ଆରେ, ଆପଣ କେତେ ଥର କପି କରିଛନ୍ତି, ଟିକେ କେମିତି କରିଛନ୍ତି ଏକ୍ସପ୍ରେସ୍ କରିବେ? କପି କପି କଲର ଭିତରେ ପାନ 4 ନେଇଥିବି, ହେଡ଼ମାଷ୍ଟରଙ୍କୁ ଗୋଟେ ପାନ ଦେବି, ଆଉ ଗୋଟେ ପାନ 3 ଭିତରେ କପି ରଖିଥିବି। ଧର ଯେଉଁଟା କଡ଼ା ପାନ ସେଇଟା ହେଉଛି ବିଜ୍ଞାନ, ଯେଉଁଟା ସାଧା ପାନ ସେଇଟା ହେଉଛି ସାହିତ୍ୟ, ଆଉ ଯେଉଁଟା ଖାଲି ମଧୁରୀଟା ସେଇଟା ଅଲଗା ଟୁକୁରୁ ମୁକୁରୁ ଯେଉଁ ଏକ ମାରିବ। ଆଉ ଆଉ ଥରେ ପିମ୍ପୁଡ଼ି ମଳାରେ ରଖିଥିଲି, କପି ରଖିଥିଲି, ହଁ ବଢ଼ିଆ ଲାଗିବ। ଆପଣ ଗୋଟେ କଥା କହୁଛି, ଦେଇ ହିସାବରେ କିଛି ଭାବନ୍ତୁନି, ମାନେ ପିମ୍ପୁଡ଼ି ମଳାରେ ମାନେ କପି ରଖିଥିଲି, ମୁଁ ହାତ କରିବି ଉଣ୍ଡାଲୁଛି, ସିଏ ରାଢୁଆ ପିମ୍ପୁଡ଼ି ପଡ଼ିଗଲେ, କାମୁଡ଼ି ପକେଇଲେ, ଆଉ ଆ କରିଦେଲି, ମାଷ୍ଟର ଜାଣିଦେଲା କ'ଣ କାହିଁ ଆ କଲା। ଆଉ
ଦେଖିଦେଲା କପି ଆଉ, ସେଥିରୁ ତିନିଟା ପିମ୍ପୁଡ଼ି ଗୋଟା ଏକ ମାରିକିଆ ଧରିକି ପଳେଇଲେ। ଆପଣ ବିଶ୍ୱାସ କରିବେ ନା ନାହିଁ ଏମିତି ହଇରାଣ। ଆଉ ଥରେ ଏ ବର୍ଷ କ'ଣ ହେଲା ନା, ଏ ବର୍ଷ ପାନେ ପାଇଥାନ୍ତି। ମୋର ଗୋଟେ ସୁନ୍ଦରୀ ଝିଅଟା ପଡ଼ିଥିଲା, ଟିକେ ଆପଣଙ୍କ ଭଳିଆ ହବ, ସିଏ ପଡ଼ିଥିଲା ମୋରି ଆଗରେ। ମୁଁ ଟିକେ ବୟସ ବଢ଼ିଗଲାଣି ସିନା, ମାଟ୍ରିକ ପରୀକ୍ଷା ଦେଉଛି, ଟିକେ ଲଭ୍ ବୟସ ଆସିଗଲାଣି। ସିଏ ଯେତେବେଳେ ମୋତେ ଅନେଇଦେଲା, ଖାଲି ଏମିତି ଟିକେ ଆଖି ମାରିଦେଇଛି, ମୁଁ ତିନିଟା ଦଶ ମାରିକିଆ ଦେଇଦେଲି। ମୁଁ କହିଲି ସେମିତି ଦେବ ନା, ସିଏ ମହାଚାଲାକ, ତାପରକୁ ଝରକା ବାଟେ ଫୋପାଡ଼ି ଦେଲା। ତାପରଠୁ ମୁଁ ତାକୁ ଅନେଇଛି, ମୁଁ ମୋ ବାଟ କଲି ନା, ଆଉ ତାକୁ ଅନେଇବି? ନାରୀ ମାୟା କହି ନେଇ ପାଇଁ ଆମେ କେଉଁ ପିଛା କରୁଙ୍ଗା। ଆପଣ ଏଇ ଇଣ୍ଟରଭ୍ୟୁ ଦେଖିଲା ପରେ ଆପଣ ନିଜେ ଜାଣିପାରିଥିବେ ବର୍ତ୍ତମାନ ଛାତ୍ରମାନଙ୍କର ଅବସ୍ଥା କେଉଁଠି, ଆଉ ରାଜନୀତି ଆଉ ନିର୍ବାଚନର ଅବସ୍ଥା କ'ଣ। ଗୋଲମାଲ।